ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାରମ୍ବାର ବିମାନ ବାତିଲକୁ ନେଇ ଅସନ୍ତୋଷ। ବିମାନ ବନ୍ଦରରେ ଆଇଏଲ୍ଏସ୍ ଯନ୍ତ୍ର ଲାଗିନଥିବାରୁ ବିମାନ ବାତିଲ ହେଉଥିବା କୁହାଯାଉଛି। ମାସକ ମଧ୍ୟରେ 6 ଥର ବିମାନ ଚଳାଚଳ ବାତିଲ ହୋଇସାରିଲାଣି। ବର୍ଷା ପାଇଁ ଆଇଏଲ୍ଏସ୍ ସିଷ୍ଟମ କାର୍ଯ୍ୟକ୍ଷମ ହେବାକୁ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ମଧ୍ୟ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଛଅ-7 ଥର 8 ଥର ବି ହେଇଯାଉଛେ। ଆମେ ଯେନ୍ତା ମୁଇଁ 2 ଥର ଯିକା ଯେନ୍ତା ଟିକେଟ୍ କାଟିଥିଲି, ଏ ବର୍ଷା ପାଗ ଲାଗି ଆସିଲେ ସେନେ କହୁଛନ୍ତି ଫ୍ଲାଇଟ୍ କ୍ୟାନ୍ସେଲ୍ ହେଇଗଲା। ମାନେ ଆମେ ଟିକେଟ୍ କାଟିଥିଲୁ, ଆସିଲେ ଲାଇନ୍ ଲାଗିଲୁ, ଟିକେଟ୍ କାଟିଥିଲୁ, ତାପରେ ପଇସା ବି ଆମକୁ ମିଳିନି ପାରିବ, ହଇରାଣ ହେଉଛୁ। ଯେଉଁ ଅଭି ଯେଉଁ 3-3.5 ଘଣ୍ଟେ ହମ ଆପକୁ ଭିଜିବିଲିଟି ବତା ରହେ ଥେ ଇତନେ ପେ ଫ୍ଲାଇଟ୍ ଲାଇନ୍ ପେ ହୈ, ଜବ ଆଇଏଲ୍ଏସ୍ ଲଗ ଜାଏଗା ତୋ ୟେ ଔର ଭି ଡିଷ୍ଟାନ୍ସ କମ୍ ହୋ ଜାଏଗା। ତୋ ଜିତନା ଡିଷ୍ଟାନ୍ସ ଇସ୍ସେ କମ୍ ହୋଗା ତୋ ଉତନା ହି ଜ୍ୟାଦା ସ୍ମୁଥ ଲ୍ୟାଣ୍ଡିଂ ୟହାଁ ପେ, ଜ୍ୟାଦା ଲ୍ୟାଣ୍ଡିଂ ହୋ ପାଏଗି। ଯେଉଁ କି ଫ୍ଲାଇଟ୍ ଡାଇଭର୍ଜନ୍ ଅଭି ହୋ ରହା ହୈ, ବହୁତ ସବ ଡାଇଭର୍ଜନ୍ ହୋ ରହା ହୈ, କ୍ୟାନ୍ସଲେସନ୍ ହୋ ରହା ହୈ, ଡିଲେ ଯେଉଁ ଚାଲ ରହା ହେ, ଆଉ ପ୍ୟାସେଞ୍ଜର୍ସ ଜିସ୍ ବହୁତ ପରେସାନ ହୋ ଯାତେ ହୈ କଭି କଭି, ତ ୟେ ସବ ସମସ୍ୟା ସାରି ଅଟୋମେଟିକଲି ରିଜଲ୍ଭ ହୋଇଯାଏ।